ଅକ୍ଷୟ କୁମାରଙ୍କର 53 ବର୍ଥ ଡେ ପାଇଁ ଆମେ ତାଙ୍କୁ ବହୁତ ଅଭିନନ୍ଦନ ଜଣାଉଛୁ। ଆରାଉଣ୍ଡ 4 ଟନ୍ସ ଅଫ୍ ସ୍ୟାଣ୍ଡରେ ଏ ସ୍କଲ୍ପଚର୍ସ କ୍ରିଏଟ୍ କରାଯାଇଛି ଏବଂ ସ୍ପେଶିଆଲି ଏଥରକ ମେସେଜ୍ ଅଛି ଏ ରୋଲ୍ ମଡେଲ୍ ହିରୋ ଯିଏକି ସବୁବେଳେ ଏଇ ଟାଇପ୍ର ଉଦାହରଣ ଦେଇଛନ୍ତି ଏବଂ ତାଙ୍କ କଳା ଦ୍ୱାରା ସେ ବହୁତ ସଚେତନ କ୍ରିଏଟ୍ କରିଛନ୍ତି। ସୋସିଆଲ୍ ମେସେଞ୍ଜର ହିସାବରେ ସମସ୍ତେ ଜାଣନ୍ତି ଏବଂ ଆମେ ପୁରୀ ଜଗନ୍ନାଥ ଧାମରୁ ତାଙ୍କର ଏଇ ଜନ୍ମଦିନ ଅବସରରେ ତାଙ୍କୁ ବହୁତ ବହୁତ ଆମର ଶୁଭେଚ୍ଛା ଜଣାଉଛୁ।